till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. Till my shadow turns to sun rays, and on we'll go through the wastelands, through the highways. Hello friends, good morning. आजर डे के ब्राइट एंड सनी डे आज ब्रेकफास्ट देखु मोर उपमा चटनी सांबर आज पूरा दिन ब्लॉग्स मुझे शेयर करीज देखु लास्ट जाए बढ़िया बढ़िया आज इंटरेस्टिंग जिनस देखा मिले चलो देखा आज ब्लॉग्स हेलो हाय नमस्कार जय जगन्नाथ मु मधुस्मिता स्वागत करछी आपन मानको आम ओडिया यूट्यूब चैनल एमएम ओडिया ब्लॉग्स को आशा करे आपन माने समस्त भले रे थिबे आज से ओटे बढ़िया मजाकिया लाइन जेमती कहूची कि नमस्कार हाथी घोड़ा पुरस्कार एटा आपन माने जानथिबे जेमती नमस्कार छत्ताबाड़ी पुरस्कार कोंते बट सी जोटा कहूँ से आज ब्लॉग रो टाइटल उपर ही कहूँ कि आज ये गोटे फार्म एरिया अच्छी जोटी की आमे एबे जीबो सेठी कौन कौन एनिमल्स आमे देखुचु से फार्म एरियाज रे सेटा आपण मानक सहित शेयर करी आउता सहित आमे आज चलतु बनवा लंच टाइम हो गला लंच रे आज अच्छी चिली चिकेन जोटा ताको भी बहुत भल लगे तो सेटा बनेवा आउ तापरे खाई पी सारी की बुलिया को जीपा सो आप माने भी आसन तो आम सहित बुलिया को लेट्स गो यस ओके मसला मसला रेडी 1 2 3 4 5 6 7 8 9 10 11 12 13 14 15 16 17 18 19 20 Ready or not? Here I come. Oh! सो फ्रेंड्स चिकन मैरिनेट करें चिकेन मुझे अराउंड 250-300 ग्राम से कि लंका लुण हलदी आउ ब्लैक पेपर गुंड गोलमरीच गुंड जोटा एंड देन मुझे राइस फ्लोर पकेबी गोटे चमच अराउंड राइस फ्लोरटा क्रिस्पीनेस आणव टिके देन मैदा मैदाटा तीन स्पून पाखापाखी आउ गोटे स्पून रु दि स्पून कॉर्नफ्लोर एंड देन मुझे सॉस भी ऐड कर दोची मोर टमाटो सॉस थिला आउ टिके हॉट एंड स्वीट भी सेटा को सब मिक्स करने भी एबे एथरे पानी पकेबेनी चिकेन रे टिके पानी थाए सही थरे ही कोटिंग हे जीवा आउ गोटे अंडा पके दे छे अपन चाहेले अंडा पके परिवे न पके परिवे आपन इच्छा बट पकेले तारो
ଟେଷ୍ଟଟା ବହୁତ ବଢ଼ିଆ ଆସେ। ତାପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରିବେ ଛାଣିବା ପାଇଁ, ଆଉ ସେଇଥିରେ ଏଇସବୁ ଚିକେନ୍ ପିସେସ୍ ଯେଉଁ କୋଟେଡ଼୍ ତାକୁ ସବୁ ପକାଇକି ତାକୁ ଛାଣି ନେବା। ଦେଖିବେ ଯେମିତି ସବୁ ସାଇଡ଼୍ରୁ ଚିକେନ୍ଟା ଯେମିତି ଫ୍ରାଏ ହେଇଯାଇଥିବ, ଆଉ ଏଇଟାକୁ ଲୋ ମିଡ଼ିୟମ୍ରେ ରଖିବେ ତାକି ଭିତରୁ ବି ଚିକେନ୍ଟା ସିଝିଯିବ। ଦେନ୍ ତାକୁ କାଢ଼ି ଆଣିବା, ହେଇଗଲେ 3-4 ମିନିଟ୍ ପରେ ତାକୁ ସବୁ ଛଣା ଚିକେନ୍କୁ କାଢ଼ି ଆଣିବା। ଆଉ ଏଇଟା ବି ବଢ଼ିଆ ଲାଗେ, ଚିକେନ୍ ପକୋଡ଼ା ପରିକା ପୁରା ସଫ୍ଟ ଆଣ୍ଡ ଜୁସି ହେଇଥାଏ। ଆଉ ତାପରେ ସେଇଥିରେ ଯେଉଁ ତେଲ ଥିଲା, ଅଧିକା ତେଲ ମୁଁ କାଢ଼ିଦେଲି, ତାପରେ ସେଇ ଯେଉଁ ତେଲରେ ଗାର୍ଲିକ୍ ପକାଇଲି, ରସୁଣ ଟିକେ ଅଧିକା ପଡ଼େ ଏଥିରେ, ଆଉ ଜିଞ୍ଜର ବି ପକାନ୍ତି ବଟ୍ ମୁଁ ପକାଏନି, ବାସ୍ ଗାର୍ଲିକ୍ ଆଉ ପିଆଜ ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲି କିଛିଟା। ପିଆଜ ଆପଣ ବଡ଼ ବଡ଼ ଖଣ୍ଡ ବି ପକାଇ ପାରିବେ, ମୋତେ ଟିକେ ଛୋଟ ଖଣ୍ଡ କଲେ ତା'ର ମାନେ ଗ୍ରେଭିଟା ଭଲ ଲାଗେ। ତାପରେ ଲଙ୍କା, କଞ୍ଚା ଲଙ୍କା 3-4 ଖଣ୍ଡେ କଞ୍ଚା ଲଙ୍କା, ଆଉ ସ୍ପ୍ରିଙ୍ଗ ଓନିଅନ୍ସ ବି ଏଠି ପକାନ୍ତି, ଆଉ ମୋ ପାଖରେ ତ ନଥିଲା ବଟ୍ ସ୍ପ୍ରିଙ୍ଗ ଓନିଅନ୍ସରେ ଥିଲେ ସେଇ ଯେଉଁ ଧଳା ପାଟଟା ଯେଉଁ ଓନିଅନ୍ର ସେଇଟା ପକାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ପରିବାକୁ ବେଶୀ ସମୟ ଫ୍ରାଏ କରିବାର ନାହିଁ, ଜଷ୍ଟ ଏତିକି ଯାଏଁ ଫ୍ରାଏ କରିବାର ଅଛି ଯେତେବେଳେ ଯାଏଁ ମାନେ ଟିକେ ପିଆଜଟା ଟ୍ରାନ୍ସପରେଣ୍ଟ ହେଇଆସିବ ସେତେବେଳେ ଯାଏଁ, ତ ସେତିକି ବାସ୍ କରିଦେବେ। ଆଣ୍ଡ ଦେନ୍ ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଛି, ଆଉ ଟିକେ ଚିକେନ୍ ମସଲା ବି ପକାଇଦିଏ ତା'ର ଫ୍ଲେଭର ପାଇଁ, ଆଉ ଲୁଣ ଟିକେ ପକାଇବେ ଦେଖିକି, କାହିଁକିନା ସସ୍ରେ ବି ଲୁଣ ଅଛି ଚିକେନ୍ରେ ବି ଲୁଣ ପକାହେଇଛି, ତ ସେଇଟା ପକାଇବେ। ଆଣ୍ଡ ଦେନ୍ ଆପଣଙ୍କ ପାଖରେ ଯଦି ସସେସ୍ ସବୁ ଅଛି, ମୁଁ ଚିଲି ସସ୍ ପକାଇଛି, ଗ୍ରୀନ୍ ଚିଲି ସସ୍, ରେଡ଼୍ ଚିଲି ସସ୍, ଆଉ ଆପଣଙ୍କ ପାଖରେ ଯଦି ସୋୟା ସସ୍ ଅଛି ସେଇଟା ପକାଇବେ, ତା'ର କଲର୍ଟା ବଢ଼ିଆ ଆସିବ। ମୋର ସୋୟା ସସ୍ଟା ସରିଯାଇଥିଲା, ଦେନ୍ ଏଥିରେ ସସ୍ଟା ଆଉ କେଚପ୍, ଟମାଟୋ କେଚପ୍ ବି ପକାଇଦେବେ, ଆଣ୍ଡ ତାକୁ ଟିକେ କିଛି ସମୟ ଗୋଳେଇ ନେବା। ଦେନ୍ ତାପରେ ଏଥିରେ ଆପଣ ଭିନେଗର୍ ପକାଇ ପାରିବେ ଯେତେବେଳେ ଚିକେନ୍ ପକାଇବେ, ବଟ୍ ଭିନେଗର୍ ମାନେ ସେଇ ଚିକେନ୍ ଗୁରାକୁ ସେପରେଟ୍ ସେପରେଟ୍ କରିଆଡ଼େ। ତାପରେ ମୁଁ ଗୋଟେ କର୍ନଫ୍ଲୋର୍ ପକାଉଛି, କର୍ନଫ୍ଲୋର୍ ଆଉ ପାଣିକୁ ମିଶାଇକି ଗୋଟେ ଘୋଳ କରିଦେଇଛି, ଏଇଟା ତା'ର ଗ୍ରେଭି ପାଇଁ ଦରକାର ହୁଏ, ତ ସେଇଟାକୁ ପକାଇଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଯଦି ଟିକେ ବେଶୀ ଗ୍ରେଭି ଦରକାର ତାହେଲେ ଆଉ ଟିକେ ପାଣି ମିଶାଇଦେବେ। ଏଇଟା ଆକ୍ଚୁଆଲି ଚିଲି ଚିକେନ୍ଙ୍କର ମାନେ ଗ୍ରେଭିନେସ୍ କରିବାକୁ ଚାହାନ୍ତି କି ଡ୍ରାଏ ଚିଲି ଚିକେନ୍, ଏଇ କନ୍ସିଷ୍ଟେନ୍ସିରୁ ଜଣାପଡ଼େ। ଦେନ୍ ଏଇ ଟାଇମ୍ରେ ଆପଣ କିଛି ସମୟ ଟିକେ ବାସ୍ ବଏଲ୍ ଆସିଗଲେ ସେଥିରେ ଚିକେନ୍ ଗୁଡ଼ା ସବୁ ପକାଇ ନେବେ, ଫ୍ରାଏଡ଼୍ ଚିକେନ୍। ଦେନ୍ ସେଇଟାକୁ ଟିକେ ମୁଁ ଟିକେ କ୍ୟାରେଟ୍ସ ଆଉ କ୍ୟାବେଜ୍ ବି ପକାଏ ଏଥିରେ, କ୍ୟାବେଜ୍ ତ ନଥିଲା ବଟ୍ ଆପଣ କ୍ୟାରେଟ୍ସକୁ ଏମିତି ପତ୍ରା ପତ୍ରା କାଟିକି ବି ସେଇଥିରେ ପକାଇ ପାରିବେ, ସେଇଟା ବାସ୍ ଗୋଟେ କଲର୍ କମ୍ବିନେସନ୍ ଦେବ। କ୍ୟାବେଜ୍ଟା ପକାଇଲେ ତା'ର ଏମିତି ଧଳା କଲର୍ର ଗୋଟେ ଗୋଟେ ପତ୍ର ଆସିଯିବ। ଦେଖନ୍ତୁ ଆମର ଚିଲି ଚିକେନ୍ ପୁରା ରେଡ଼ି ହେଇଯାଇଛି, ଏଇଟା ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗେ, ରୁଟି ପରଟା କି ଭାତ ସାଙ୍ଗରେ ବି ଆମେ ଡ୍ରାଏ ଆଇଟମ୍ କରିକି ଭାତ ଡାଲି ଚିଲି ଚିକେନ୍। ତ ମୁଁ ଯାଉଛି ଏଇନା ରୁମ୍ ସର୍ଭିସ୍ କରିଦେବି, ଆଙ୍କର ଗୋଟେ କଲ୍ ଥିଲା ବୋଧେ, ସେଥିପାଇଁ ସେ ରୁମ୍ରେ ହିଁ ଖାଇବେ, ମୁଁ ତାଙ୍କୁ ରୁମ୍ରେ ହିଁ ଦେଇ ଆସୁଛି। ସ
ସୋ ଫ୍ରେଣ୍ଡସ୍ ଆମେ ଏଇନା ବାହାରିଲୁ ଏମିତି ଆମର ଘର ଆଖପାଖରେ ଯେମିତି ଆମେ ଡ୍ରାଇଭ୍ କରିକି ବୁଲିଥାଉ ଏଇଠି ଦେଖୁଛନ୍ତି ଏଠି କେତେ ସାରା ଫାର୍ମ ଏରିଆଜ୍ ଅଛି ମାନେ ଲୋକଙ୍କର ପ୍ରାଇଭେଟ୍ ପ୍ରପର୍ଟି ଘର ସହିତ ତାଙ୍କର ଗୋଟେ ଗୋଟେ ବଡ଼ ବଡ଼ ଫାର୍ମ ଏରିଆଜ୍ ବି ନେଇଛନ୍ତି ଆଉ ଏଇଠି ସ୍ପେସିଫିକାଲି ମାନେ ଯେମିତି ଗାଈ ମାନଙ୍କ ରଖିଥାନ୍ତି ଗାଈ ଏଇଠି ଆହୁରି ବଡ଼ ବଡ଼ ଟାଇପ୍ର ମଇଁଷିଟା ନୁହେଁ ସେଇଟା ଏଇଟା ବାଇସନ୍ କହନ୍ତି ଆଉ ଲଙ୍ଗ ହର୍ନ କହନ୍ତି ସେସବୁ ଫାର୍ମ ଆନିମଲ୍ସ ସେମାନେ ରଖିଥାନ୍ତି ଗୋଟେ ଏରିଆ ଏମିତି ରହିକି ତା ଛଡ଼ା ଆମର ମାନେ ଘୋଡ଼ା ସବୁ ଏଠି ବି ଅଛି ମୁଁ ଆଗକୁ ଦେଖିବେ ଭିଡ଼ିଓରେ ଏଠି ଘୋଡ଼ା ଫାର୍ମସ୍ ବି ଅଛି ଯେଉଁଠି ମାନେ ଘୋଡ଼ାକୁ ଯେମିତି ବ୍ରିଡ୍ସ କରାନ୍ତି ଆଉ ତାକୁ ରଖନ୍ତି ଆଉ ଗୋଟେ ଗୋଟେ ରାଞ୍ଚ ବୋଲି କୁହନ୍ତି ଯେଉଁଠି ସେମାନଙ୍କୁ ଟ୍ରେନିଂ ଦିଆହୁଏ ଏଠି ଘୋଡ଼ାମାନଙ୍କୁ ଆଉ କିଏ ମାନେ କିଣିବା ପାଇଁ ଆଣ୍ଡ ଅଲ୍ ଦୋଜ୍ ପାଇଁ ଘୋଡ଼ା ଥାଏ ଏଇଟା ଏଠିକା ଲୋକାଲିଟିର ମାନେ କମନ୍ ଜିନିଷ ବଟ୍ ଆଗକୁ ଗୋଟେ ଆଜି ଆମେ ଦେଖିଲୁ ଗୋଟେ ଓଟ ଗୋଟେ ତ ନୁହେଁ ବହୁତ ସାରା ଓଟ ଏଠି ଥିଲେ ତ ସେଇଟା ଗୋଟେ ସ୍ପେଶିଆଲ ଇଏ ଥିଲା କି ଏଠି ଇଭେନ୍ ଏମାନଙ୍କୁ ବି ଗୋଟେ ଗୋଟେ ଫାର୍ମ ଏରିଆଜରେ ରଖାହେଉଛି ଆଉ ଧଳା ଓଟ ବି ଅଛି ତା ସହିତ ଡବଲ୍ ହାଉଣ୍ଡ ଓଟ ବି ଅଛି ତ ଆଗକୁ ସୋ ଆଗକୁ ଆହୁରି ଭିଡ଼ିଓଟା ଦେଖନ୍ତୁ ଆମେ ପୁରା ଓହ୍ଲେଇକି କାର୍ରୁ ସେଇଟା ମୁଁ ଭିଡ଼ିଓ ସୁଟ୍ କରିଛି ପାଖକୁ ଯାଇକି ଏଇଠି ଦେଖନ୍ତୁ ପାଖରେ ଗୋଟେ ଘୋଡ଼ା ଏଇଟାକୁ ଚିତ୍ରା ଘୋଡ଼ା କୁହନ୍ତି ବୋଧେ ପୁରା ଚିତ୍ରା ଚିତ୍ରା ହେଇଛି ବଢ଼ିଆ ସୁନ୍ଦର ଦେଖାହେଉଛି ଆଉ କ୍ୟାମେଲ ଯେଉଁଟା ଧଳା କ୍ୟାମେଲଟା ବି ଆଗକୁ ଅଛି ସେଇଟା ବି ଦେଖିବା ଆସନ୍ତୁ ଦେଖିବା ଟିକେ ବୁଲିକି ଆଉ ଆଉ ଗୋଟେ ଜିନିଷ ହେଲା ଏଇଠି ଦେଖୁଛନ୍ତି ଏଠିକାର ମାନେ ଲୋକ ବେଶୀ ପ୍ରିଫର କରନ୍ତି ଏମିତି ଫାର୍ମ ହାଉସ୍ରେ ରହିବା ପାଇଁ ଏଇଠି ଦେଖନ୍ତୁ ଗୋଟେ କ୍ୟାମେଲ ଅଛି ଆହୁରି ବହୁତ ସାରା ଧଳା କ୍ୟାମେଲ ଗୁଡ଼ା ଏଇଠି ଅଛି ଚାଲିଛନ୍ତି ଜାଣିନଥିଲୁ ଏଇଠି ଏମିତି ରାସ୍ତାରେ ହର୍ସ ଥିଲା ଏଠି ଫାର୍ମ ଲ୍ୟାଣ୍ଡ ଗୁଡ଼ା ଏତେ ଅଛି ଯେ ସେମାନେ କ୍ୟାମେଲ ବି ପାଳିଛନ୍ତି ସେଇଠି ଡବଲ ହାଉଣ୍ଡ କ୍ୟାମେଲ ଗୁଡ଼ା ଡବଲ ଯେଉଁ ଥାଏ ନା ଓଟରେ ଗୋଟେ ଇଏ ଥାଏ ଏଠାରେ ଡବଲ ବାଲା ଅଛନ୍ତି ସେ ଦୂରରେ ଆଉ ଗୋଟେ ଯେଉଁ କ୍ୟାମେଲଟା ଏଇଠି ଅଛି ସେଇଟାରେ ଭିତରେ ଏଇଠି ବଡ଼ ବଡ଼ ଫାର୍ମସ୍ ଅଛି ତା ଭିତରେ ହର୍ସ ଆଉ ରେୟର ଏଇଟା ଥିଲା କି କ୍ୟାମେଲଟା ଅଛି ବୋଲି ଆଗକୁ ଆଉ ଦେଖିବା ସେଇଠି ଯେଉଁ ଆଉ ଗୋଟେ ଧଳା କ୍ୟାମେଲ ଗୁଡ଼ା ଅଛନ୍ତି ସେପଟକୁ ଯାଇକି ଦେଖିବା ଏଇଟା ଦେଖନ୍ତୁ ଏଇଟା ହେଲା ଧଳା କ୍ୟାମେଲ ଏତେ ପାଖରେ ଏଇଟା ପ୍ରାଇଭେଟ ପ୍ରପର୍ଟି ଗୁଡ଼ା ତାଙ୍କର ଏଇଠି କ୍ୟାମେଲ ବି ରଖିଛନ୍ତି ଦେଖୁ ଦେଖ ଦେଖିଲୁ ହ୍ୱାଇଟ୍ କ୍ୟାମେଲ ସେଇଟା ଆଉ ଡବଲ ହଞ୍ଚେସ୍ ବାଲା ସେଇଟା ଯେଉଁ ଦୂରରେ ଚାଲିଛି ଏଇଟା ସିଙ୍ଗଲ ବାଲା ଯେଉଁ ହଞ୍ଚ ତାର ଡବଲ ଅଛି ଡବଲ ସିଟର ଯେମିତି ସପୋର୍ଟ ହୋଗା ଏଇଟା ହେଲା ହର୍ସର ପୁରା ଫାର୍ମଟା ଏଠି ଯେମିତି ଲୋକମାନେ ବେଶୀ ଫାର୍ମ ହାଉସ୍ରେ ରହିବାକୁ ପସନ୍ଦ କରନ୍ତି ଏମିତି ବଡ଼ ବଡ଼ ଘର ଥିବ ତା ଚାରିପଟେ ବଡ଼ ବଡ଼ ଫାର୍ମ ସେଥିରେ ଫେରେ ଘୋଡ଼ା ଆଉ ଗାଈ ଏମିତି ସବୁ ପ୍ରାଇଭେଟ୍ ପ୍ରପର୍ଟି ତାଙ୍କର ସବୁ ରଖିଛନ୍ତି ବହୁତ ମେଣ୍ଟେନାନ୍ସ ଲାଗେ ବଟ୍ ସେମାନଙ୍କୁ ଭଲ ଲାଗେ
এটা বি গোটে লাইফস্টাইল সো Bye!